हेलो बच्चों, how are you? Welcome to our Genius online class. आज हम पढ़ाई करेंगे आम भाषा आम साहित्य। आज आम गोटे गप शुणा। देख ये छवि को देखी गोटे गप कहब। मु आग कहीदे, तुम शुण, तापर से गप को तुम कहब। मांकड़ कलिजा भारी मिठा। गोटे बड़ नदीटिए थिला। से नदी कूल କଣ ହେଇଛି? ଗୋଟିଏ ବଡ଼ ଜାମୁକୋଳି ଗଛ ଥିଲା। ସେ ଜାମୁକୋଳି ଗଛରେ ଗୋଟିଏ ମାଙ୍କଡ଼ ପ୍ରତିଦିନ ଆସି ଜାମୁକୋଳି ଖାଉଥିଲା ଆଉ ଜାମୁକୋଳି ତଳେ ପକାଉଥିଲା। ସେ ନଦୀରେ ଥିବା କୁମ୍ଭୀର ଗୋଟିଏ ନଈକୂଳକୁ ଆସି ଜାମୁକୋଳି ଖାଇଲା। ସେ ଦେଖିଲା ଜାମୁକୋଳି ଭାରି ସ୍ୱାଦିଷ୍ଟ। ସେ କହିଲା ମାଙ୍କଡ଼କୁ, ଆଜିଠାରୁ ତମର ମୋର ମୈତ୍ର ବସିବା। ମାଙ୍କଡ଼ ବି ବହୁତ ଖୁସି ହେଇଗଲା। ତାର କେହି ସାଙ୍ଗ ନଥିଲେ। ସେ ସବୁ ପ୍ରତିଦିନ କୁମ୍ଭୀରକୁ କିଛି ଜାମୁକୋଳି ଦେଉଥିଲା। କୁମ୍ଭୀର ତାକୁ ଖାଇ ଫେରି ଯାଉଥିଲା। ଦିନେ ସେ କ'ଣ କହିଲା କୁମ୍ଭୀର ମାଙ୍କଡ଼କୁ, ମୋତେ ଆଜି କିଛି ଜାମୁକୋଳି ଦିଅ, ମୁଁ ମୋ ସ୍ତ୍ରୀ ପାଇଁ ନେଇକି ଯିବି। ସେ ଜାମୁକୋଳି ନେଇକି ତା ସ୍ତ୍ରୀ ପାଇଁ ଗଲା। ତା ସ୍ତ୍ରୀକୁ ଖାଇବା ପାଇଁ ଦେଲା। ଦୁଇ ଜଣ ମିଶି ଖାଇଲେ। ତା ସ୍ତ୍ରୀ କହିଲା, ଜାମୁକୋଳି ଭାରି ସ୍ୱାଦିଷ୍ଟ ଆଉ ଭାରି ଭଲ ଲାଗୁଛି। ଏ ଜାମୁକୋଳି ଯଦି ଏତେ ଭଲ ଲାଗୁଛି, ତାହେଲେ ସେ ମାଙ୍କଡ଼ର କଲିଜା କେତେ ଭଲ ଲାଗୁନଥିବ, କେତେ ଭଲ ଲାଗୁନଥିବ। ତମେ କ'ଣ କର କି ଯାଇକି ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କର, ଆଉ ସେ ଜାମୁକୋଳି ଭଳିଆ ତା କଲିଜାକୁ ଆମେ ଖାଇବା, ଭାରି ସ୍ୱାଦିଷ୍ଟ ଲାଗିବ। ତାପରେ ସେ ମାଙ୍କଡ଼ ପାଖକୁ ମାଙ୍କଡ଼ ପାଖକୁ କୁମ୍ଭୀର ଗଲା ଆଉ ମାଙ୍କଡ଼କୁ କହିଲା କି, ମୈତ୍ର, ଚାଲ ଆମ ଘରକୁ, ଆଜି ମୋ ସ୍ତ୍ରୀ ତୁମକୁ ନିମନ୍ତ୍ରଣ କରିଛି, କହିଲା। ତାପରେ ସେ କୁମ୍ଭୀର ତାକୁ ମାଙ୍କଡ଼ ପଚାରିଲା, ମୁଁ କେମିତି ତମ ସାଙ୍ଗରେ ଯାଇପାରିବି? ତମେ ସିନା ପହଁରି ଜାଣିଛ, ମୁଁ କ'ଣ ପହଁରି ଜାଣିଛି? ତମ ସାଙ୍ଗରେ ଯାଇପାରିବି? ଆଉ କୁମ୍ଭୀର କହିଲା, ନାଇଁ ନାଇଁ, ମୋ ପିଠିରେ ତମେ ବସିକି ଯିବ, ମୁଁ ତମକୁ ନେଇକି ଯିବି, ତମ ମୈତ୍ରାଣୀ କହିଛନ୍ତି। ତାପରେ ଦୁହେଁ ନଈରେ କୁମ୍ଭୀର ପିଠିରେ ବସିକି ଏ ମାଙ୍କଡ଼ ଚାଲିଲା। ଗଲା ଗଲା ଗଲା, ବହୁତ ଦୂର ଗଲା। ଯେତେବେଳେ ମଝି ନଈରେ ହେଲେ, ସେତେବେଳେ ମାଙ୍କଡ଼ କହିଲା, ମୈତ୍ର, ଟିକେ ଧୀରେ ଚାଲ, ମୋତେ ଭାରି ଡର ଲାଗୁଛି ନଦୀ ପାଣିକୁ ଦେଖି। କୁମ୍ଭୀର କହିଲା, ଆରେ ତୁ କ'ଣ ଡରୁଛୁ? ତୁ ତ ଆଉ ଟିକେ ଗଲେ ମରିବୁ। ତୋ କଲିଜାକୁ ମୋ ସ୍ତ୍ରୀ ଆଉ ମୁଁ ମିଶି ଖାଇବୁ। ତୋ କଲିଜା ଭାରି ସ୍ୱାଦିଷ୍ଟ ଲାଗୁଥିବ, ବୋଲି ସେ କହିଲା। ଆଉ ଦୁହେଁ ଆଉ ସେତିକି ବେଳେ ମାଙ୍କଡ଼ର ଚେତାଶୂନ୍ୟ ହେଇଗଲା। ସେ ଭାବିଲା, ମୁଁ କ'ଣ କରିବି? ଇଏ ତ ମୋତେ ଆଉ ଟିକେ ଗଲେ ଖାଇଦେବ। ସେ ତା ମୁଣ୍ଡରେ ବୁଦ୍ଧି ପାଞ୍ଚି କହିଲା, ଆ ମୈତ୍ର, ତମେ ଗୋଟେ ଭୁଲ କରିଦେଲ, ଆଉ ମୋତେ ଟିକେ ଆଗରୁ କହିଥାନ୍ତ। ମୁଁ ମୋ କଲିଜାକୁ ଜାମୁ ଗଛ କୋରଡ଼ରେ ରଖିଦେଇ ଆସିଛି। ଚାଲ ଚାଲ ଚାଲ, ଏଠୁ ଚାଲ, ଫେରି ଚାଲ ନଦୀ କୂଳକୁ। ସେଠି ମୁଁ ଗଛରୁ ଆଣିବି କଲିଜା ଆଉ ତମେ ଖାଇବ। ତାପରେ କୁମ୍ଭୀର କିଛି ବି ଭାବିପାରିଲା ନାହିଁ। ସେ ତ ଲୋଭରେ ପଡ଼ିଯାଇଛି, କଲିଜା ଖାଇବାର ଲୋଭରେ। ସେ ସେଠୁ ପଛକୁ ଫେରି ଚାଲିଲା ଗଛ ମୂଳକୁ। ଗଛ ମୂଳକୁ ଗଲା କ'ଣ କ'ଣ ହେଇଛି କି ସେ ମାଙ୍କଡ଼ ଝଟକିନା ଜୋରରେ ଦୌଡ଼ିକିରି ଏ ଗୋଟେ ଡିଆଁରେ ଗଛକୁ ଡେଇଁ ପଡ଼ିଲା। ଆଉ ସେ ଉପରକୁ ଚଢ଼ିଯାଇ କହିଲା, ଆରେ ମୂର୍ଖ, ମଣିଷ କଲିଜା କ'ଣ ବାହାରେ ଥାଏ? ତାହେଲେ ବାହାରେ ରହିଲେ ମଣିଷ ବଞ୍ଚିବ କେମିତି? ମୂର୍ଖ, ତୁ ମୋତେ ଖାଇବା ପାଇଁ ନେଇଥିଲୁ। ଦେଖ, ମୁଁ ମୋ ବୁଦ୍ଧି ବଳରେ ଆଜି ବଞ୍ଚିଗଲି। ତୁ ଯା ମୂର୍ଖ, ଏଠୁ ଯା। ମୂର୍ଖ, ତୁ ଏଠୁ ଯା, ବୋଲି ସେ କହିଲା। ଆଉ ମାଙ୍କଡ଼ କ'ଣ ହେଇଛି କି ତା ବୁଦ୍ଧି ବଳରେ ଆଜି ବଞ୍ଚିଗଲା। କୁମ୍ଭୀର ସେଠାରୁ ମୁହଁ ଶୁଖାଇ ଫେରିଗଲା।